आम दिजन को पूरा डरई देथिलो कहा कुछ न कोई कुआडे चली गलो जे आमे दिजन कोन नै कोन भाबी देथिलो मुना सोनी को फोन करी कहि देछि तमे घर को आसि जाइ जे बोली तमर जदि राजा को नै एते टेंशन राधा माते को तमे मति कहि के कहिलोनी राजा एते बल छै घर को फेलेनी आज तक बहुत डेरी होगला मुते कथ कह भी तर मो कथार कि प्रभाव पड़लानी से तथापि से रात सारा बस चुआ खेलु रानी की कि कहटा ठीक हावन ये तो सी आहरी चिंता कर बस राति बहुत होगी तुमने जा सोई बजा रानी आ मो राजा को अपेक्षा कर ये जुआई पुओ तमें सिना कहीदेल मो मन कौन मानुची मो नातीटा कौटी थब के जानी ये राति कौटी थब कौन करूब केमी अवस्था थब मुंड तो किसी कम करूनाई बुझल जुआई पु सबू नाटर गोवर्धन टोकी खंडक ए रानी ये मो नाती संगे रे दिन राति चौबीस घंटा खाली किची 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 एक ही नागुची बारंबार मना कोला परे भी सुनू नहीं किरे किरे पुरुष लोकटा को जदि घरे टिके शांति मिलिबो घरटा टिके भलो लागिबो ताले सेटा से घरे रहिबो यारी पाई मो नाती के घरे शांति नहीं सही पाई सब बेले जाएंगे सी बाहर समय काटू मु कोई भी का सुनू छी कि ये केड़े केड़े संसारी सन्यासी पलटी जीवे ये कमंडल धरी की हाथ रे बड़ो को जीवे मो नातियाटा तो छुआटा ना राजा एमती नथला रे को घर छुआ से कोण हेलाणी देखो देखो आई तुम सब बेले एमती कोण कहउछ भल कथान राधा माधव देखु रानी के टेनसन अच्छा कटा घर चूना दौ नहीं तत तो भारी बाधि जाऊँ मुझे देखु हेलो तत्ते भारी बाधि जाऊँ तू मत कह तू मो मुह पर जवाब दबु मु खराब कथा कह तू मो मुह सांगे कथा लड़े आ किलो काम धंदा तो तोरे घरे किछि नाही दिन राति 24 घंटा खाली गेफा मारछु गेफुछु हाथ गोड़ उड़ा तो सब अथर आई गलानी किंतु जीभटा दी हाथ नंबो होई गला नहीं चैते पाई पटर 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 चालुछि ए ए सुन से जो गहम अछि सेथिरु कोड़िए किलो पेशी पेशी का गुंड कर जो बड़ थालीटा ना आमर से सब रखी है शुणु अनाना साड़ को ये सब कम घंटाए भितर सारू तापर मुझ कम देवी कौन घंटाए भितर कोड़े किलो गहम राधा मधु मनीष ना मेसीन किला तू मनीष कि मेसीन तू बुझुब इे जीभटा जमी एड़े द्वर हलाउु हाथ हलैबू है अधिका कथा कहू ना कोड़े कोटा तीस को करदे तू केमी कम कर जानी मोर कम दरकार आ तू करी दबू
ଭାରି ଜୋରରେ କଥା କହୁଛୁ, ହାତ ଚଲା। ଇଏ ଜୁଆଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର। ହେଲେ ମୁଁ କହିଦଉଛି ଜୁଆଇଁ ପୁଅ, ଏଗୁଡ଼ାକୁ ଏମିତି ଢିଲା ଛାଡ଼ ନାହିଁ। ହଁ, ମୁଣ୍ଡ ଉପରେ ବସାଅ ନାହିଁ ଏମାନଙ୍କୁ। କାହିଁକି କହିଲ ଜୁଆଇଁ ପୁଅ, ଇଏ ଲୁହା କଳ ଦେଖିଲେ ବିଲେଇ ବିଲେଇ ବି କାମୁଡ଼େ। ଆଉ ଇଏ ତ ବିଲେଇ ନୁହଁ, ବିଲୁଆ ସବୁ। ଦେଖ ଜୁଆଇଁ ପୁଅ, ଏମାନଙ୍କ ଉପରେ ଟିକେ ନିଜର ଜୋର ରଖ। ହଁ, ନହେଲେ ଏଗୁଡ଼ାକ ସର୍ବନାଶ କରିଦେବେ, ସତ୍ୟାନାଶ କରିଦେବେ ସବୁ। ମୋ କଥା ମାନ। ହଁ, ଇଏ ଜୁଆଇଁ ପୁଅ, ଇଏ ମୋ ନାତିଟା କେଉଁଠି ଅଛି ଟିକେ ଆଉ ଥରେ ଫୋନ୍ ଲଗାଉନ, ମନଟା ଭାରି ବ୍ୟସ୍ତ ଲାଗୁଛି। ହଁ, ଇଏ ଜୁଆଇଁ ପୁଅ, ମୋତେ ଗୋଟେ କଥା କହିଲ, ତମ ଫୋନ୍ ଯଦି ସେ ଉଠାଉନି ଚାଲୁନ ଆମେ ମିଶିକି ତାକୁ ଖୋଜିବାକୁ ଯିବା, ମୋତେ ସାଙ୍ଗେ ନେଇକି ଚାଲ ମିଶିକି ଖୋଜିବା, ଯଦି ସେଟା ନୁହଁ ତାହେଲେ ତାହେଲେ ଥାନାକୁ ଚାଲ, ପୋଲିସକୁ କହିଦେବା, ସିଏ ଖୋଜିଦେବ। ଇଏ ମୋ ନାତିଟା କେଉଁଠି ରହିଲା, ମୋ ମୁଣ୍ଡ କିଛି କାମ କରୁନି, ଯେମିତି ବି ହଉ ମୋ ନାତିକି ଆଣିକି ମୋତେ ଦିଅ। ଶାଶୁମା, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ, ମୋ ଉପରେ ଭରସା ରଖନ୍ତୁ। ଆରେ ରାନୀ, ମୁଁ ତ ବହୁତ ଥର ଫୋନ୍ କରିସାରିଲିଣି ହେଲେ ସେ ଫୋନ୍ଟା ଉଠାଉନି। ତା ଛଡ଼ା ଏବେ ପୋଲିସରେ କେସ୍ କରି କିଛି ଲାଭ ନାହିଁ, ହଜିବାର 24 ଘଣ୍ଟା ନ ବିତିଲା ଯେ ପୋଲିସ କେସ୍ ବି ନେବନି। ଆଇ, ତମେ ଯାଇକି ଶୋଇପଡ଼। କି କଥା ତୁ କହୁଛୁ, ମୁଁ ଶୋଇବି କେମିତି କହିଲୁ? ହିରେ, ମୋ ନାତିଟା ପରା ବାହାରେ ଅଛି, ମୋ ଆଖିକୁ ନିତ ଆସିବ, ମୋ କୂଳ ପ୍ରଦୀପ ସିଏ। ହୋ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ, ମୋ ଉପରେ ଭରସା ରଖନ୍ତୁ। ମୁଁ ଯାଇକି ରାଜାକୁ ଖୋଜି ଆଣିବି, ଆପଣ ଯାଆନ୍ତୁ ବିଶ୍ରାମ ନେବେ। ଯାଅ, ତମେ ଯାଅ, ରାନୀ ଆଉ ମୁଁ ରାଜାକୁ ଅପେକ୍ଷା କରିଛୁ। ଚାଲ ଆଜ୍ଞା, ତମେ ଯାଇକି ଶୋଇପଡ଼। ତମେ ଯଦି ଚାହିଁବ ତାହେଲେ ତମ ନିଜ ଦେହ ଖରାପ ହବ, ଆସ ମୁଁ ତମକୁ ରୁମ୍କୁ ନେଇଯିବି। ହେ ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେତର ଗାର, ଖାଲି ତମେ କହିଲ ବୋଲି ମୁଁ ଯାଉଛି, ମୋର ମନ ନାହିଁ, ଯାଉଛି ସିନା, ନିଦ ହବନି ଜୁଆଇଁ ପୁଅ, ମୁଁ ଅପେକ୍ଷା କରିବି, ମୋ ନାତିକୁ ଜଣେଇବ ମୋତେ। ଚାଲ ବାପା ଚାଲ। ଜୁଆଇଁ ପୁଅ କଥା ତ ବେଦର ଗାର, ଆଉ ଚାଲ ଚାଲ। ରାନୀ, କ'ଣ ଭାବୁଛୁ, ରାଜା ଏବେ କେଉଁଠି ଥିବ, ତୋର କିଛି ଧାରଣା ଅଛି? ରାଜା ତାଙ୍କର ସେ ନୂଆ ସାଙ୍ଗ ସହିତ ଜୁଆଡ଼ରେ ଥିବେ, କିନ୍ତୁ ସେ କଥା ମୋ ବାପାଙ୍କୁ କହିପାରିବିନି। ରାନୀ, କ'ଣ ଭାବୁଛୁ? ନାହିଁ ବାବା, ମୁଁ କିଛି ବି ଭାବିପାରୁନି। ମୁଁ ତ ସାଙ୍ଗମାନଙ୍କୁ ଟିକେ ଫୋନ୍ କରିକି ଦେଖେ, ହୁଏତ ତାଙ୍କ ପାଖରେ ରହିଯାଇଥିବ। ତାର ଯେତିକି ସାଙ୍ଗକୁ ଜାଣିଥିଲି ସେ ତାଙ୍କ ପାଖକୁ ଯାଇନି। ଆଚ୍ଛା ରାନୀ, ତୁ ତାର ନୂଆ ସାଙ୍ଗକୁ ଜାଣିଛୁ କି? ହୁଏତ ସେ ସେଠିକି ଯାଇଥାଇପାରେ। ତୋ ପାଇଁ ମୋତେ ବହୁତ କଷ୍ଟ ଲାଗୁଛି ରେ ରାନୀ,
ହେଲେ ମୁଁ କିଛି କରିପାରୁନି, କିଛି କରିପାରୁନି। ଦେଖେ ଆଉ ଥରେ ଟିକେ ରାଜାକୁ କଲ୍ କରେ। ନିଜକୁ ନିଜେ ଏତେ କଷ୍ଟ ଦିଅନି। ତମେ ଯେଉଁ ବାଟରେ ଯାଇଛ ସେଟା ସର୍ବନାଶର ବାଟ। ପ୍ଲିଜ ନିଜକୁ ଏତେ କଷ୍ଟ ଦିଅନି। ମୁଁ ତମକୁ ଅନୁରୋଧ କରୁଛି, ଜୁଆ ଖେଳିବା ଛାଡ଼ି ଦିଅ। ହଉ, ତମର ସେ ଯେଉଁ ନୂଆ ସାଙ୍ଗ ତମକୁ ଧ୍ୱଂସର ବାଟରେ ନେଇଯାଉଛି, ପ୍ଲିଜ ତା ସାଙ୍ଗ ଛାଡ଼ି ଦିଅ। ମୁଁ ବୁଝିପାରୁଛି ତମେ ଏବେ କ'ଣ ଭାବୁଛ। ତମେ ଭାବୁଛ ଯେ ମୋର ଆଉ କାହା ସାଙ୍ଗରେ ସମ୍ପର୍କ ଅଛି, ଆଉ ଏ କଥା ଭାବି କିଛି କଷ୍ଟ ପାଉଛ। ହେଲେ ମୁଁ ତମକୁ କେମିତି ବୁଝେଇବି ମୋର ସେମିତି କେହି ବି ନାହାନ୍ତି ବୋଲି। ତମେ କେମିତି ମୋ କଥାକୁ ବିଶ୍ୱାସ କରିବ? ରାଜା ଯେଉଁଠି ବି ଥାନ୍ତୁ, ଠିକ୍ ଠାକ୍ରେ ଥାନ୍ତୁ, ଭଲରେ ଥାନ୍ତୁ, ନିରାପଦରେ ଥାନ୍ତୁ। ଆମକୁ ଛାଡ଼, ରାଜାଙ୍କୁ ଅନେଇ ଅନେଇ କାଲି ରାତିରୁ ତୁ ଶୋଇନୁ, ଆମେ ଦୁଇ ଜଣ କରିଦେବୁ। ତୁ ଯାଇକି ଟିକେ ବିଶ୍ରାମ ନେ। ନାଇଁ ବାପା, ମୋର କିଛି ଅସୁବିଧା ହେବନି, ମୁଁ ଠିକ୍ ଅଛି। ନିଅ ନିଅ, ଆଈଙ୍କର ପରଟା ରେଡ଼ି। ରାନୀ, ଯେତେ କହିଲେ ବି ତମେ ଶୁଣିବନି, ରାଧା ମାଧବ ଦୁନିଆ ଯାକର କଷ୍ଟ ନିଜ ଉପରକୁ ନେବ। ହଉ ଦିଅ, ସେ ପରଟାଟା ମୋତେ ଦିଅ, ମୁଁ ଖାଇବାକୁ ଦେବି। ତୁ ଜମା ବ୍ୟସ୍ତ ହେନା ରାନୀ, ମୋତେ ଲାଗୁଛି ସେ ତାଙ୍କର କେଉଁ ସାଙ୍ଗ ଘରେ ନିଶ୍ଚୟ ରହିଯାଇଥିବେ। ନୁହଁ, ସେହି ସାଙ୍ଗକୁ ତ ମୋର ଡର ଅପା। ତୁ ଚିନ୍ତା କରନା ବେଶୀ, ବାବା ଖବର ନେଉଛନ୍ତି। ବିକାଶ, ତୁ ତୁ ଗୋଟେ କାମ କର, ତୁ ରାଜାର ସାଙ୍ଗମାନଙ୍କ ଘରେ ଯାଇକି ଟିକେ ଖୋଜି ଆସ, କାଳେ ସେଠି ଥିବ। ମୁଁ ଯେତିକି ସାଙ୍ଗକୁ ଜାଣିଥିଲି ତାଙ୍କୁ ଫୋନ୍ କଲି, ସେମାନେ ମନା କଲେ ସେଠି ନାହିଁ। ଭାବୁଛି ଆଉ କେଉଁ ସାଙ୍ଗ ଘରୁ ପଳେଇଥିବ, ତୁ ଟିକେ ଦେଖି ଆସ, ବୋଧେ ଥାଇପାରେ। ହଉ ମଉସା, ମୁଁ ଯାଇକି ଦେଖୁଛି, ଯଦି ତାର କିଛି ଖବର ପାଏ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଉଛି।
ମୁଁ ତାହେଲେ ଆସୁଛି। ହାଣ୍ଡି ଭଳିଆ କରିକି ବଇଛ, କିଛି ଅସୁବିଧା ହେଇଛି କି? ଓ ସମା, କ'ଣ କିଲୋ କ'ଣ ହେଇଛି? ମାଉସୀ, ତମେ ଏଯାଏଁ ଜାଣିନ, ସକାଳୁ ତମକୁ କେହି କହିନାହାନ୍ତି। ମାଉସୀ, ରାଜା ଏଯାଏଁ ଘରକୁ ଫେରିନି। ଶାଶୁମା, ଏକଥା ତ କାଲି କହିଥିଲୁ। ଇଏ ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର। ହେଲେ ଜୁଆଇଁ ପୁଅ, ମୁଁ ଯଦି କହିବି ତାହେଲେ କହିବ ମୁଁ କହୁଛି ବୋଲି, ନାଇଁ କି? ନାଇଁ ନାଇଁ, ମୋତେ ଏକଥା କେତେବେଳେ କିଏ କହିଲା? କିଏ କେତେବେଳେ କହିଲା ମୋତେ ଏକଥା? ତ କେହି କହିନାହାନ୍ତି, ମୁଁ ତ ଜାଣି ନାହିଁ। ଆଉ ହଁ, ବୁଝିଗଲି। ଇଏ ମୋତେ କାଇଁ କହିବ କି? ମୋତେ ତ ସମସ୍ତେ ଏ ଘରେ ପର ବୋଲି ଭାବୁଛନ୍ତି ନା, ମୋତେ ତ କେହି ନିଜର ଭାବୁନାହାନ୍ତି, କହିବେ କାହିଁକି? ବୁଝିଗଲି ଜୁଆଇ ପୁଅ, ବୁଝିଗଲି। ସେଇଥିପାଇଁ କୁହାଇ ମୋତେ କହିନାହାନ୍ତି। ହେ ଭଗବାନ, ମାଉସୀ, ମୋର ପୁଣି ଭୁଲ ବେମାରୀ ବାହାରିଗଲାଣି। କି ସମସ୍ତେ କେମିତି ଦାୟିତ୍ୱହୀନ ହେଇଗଲ? ହଁ, ମୋ ଛୁଆଟା ରାତିରେ ଘରକୁ ଫେରିନି, ତାକୁ କେହି କେମିତି ଏପର୍ଯ୍ୟନ୍ତ ଖୋଜାଖୋଜି କରିନାହାନ୍ତି? ଦାୟିତ୍ୱହୀନ କେମିତି ହେଇଗଲ? ଆଈ, ଆଈ ବା, ରାନୀ ନା, ଆପଣଙ୍କ ପାଇଁ ଦେଖ ଗରମା ଗରମ ପରଟା ପଠେଇଛନ୍ତି। ଶାଶୁମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ। ବିକାଶ ଏବେ ଯାଇଛି ରାଜାର ସାଙ୍ଗ ଘରେ ଖୋଜିବା ପାଇଁ, ମିଳିଯିବ। ଆପଣ ଆରାମସେ ବସି ଖାଆନ୍ତୁ, ଆଉ ଖାଇସାରିଲା ପରେ ମେଡିସିନ ବି ଖାଇବାର ଅଛି। ଔଷଧ ଖାଇବାର ଅଛି ବୋଲି ମୁଁ ଖାଉଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରଟା ଏମିତି ବନାଯାଏ? ହେଲୋ, ଏତେ ରାଗ
ଦୁନିଆକୁ ବନେଇଛି କିଲୋ ମୁଁ କ'ଣ ପଶୁ ଭାଇ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ତିଆରି କରି ନେଇ ଆସୁଛି ଶୀଘ୍ର ଶାଶୁମାଧ ଦୟାକରି ସକାଳୁ ସକାଳୁ ଏମିତି ଆରମ୍ଭ କରନ୍ତୁ ଏମିତି ବି ରାଜା ପାଇଁ ଆମେ ବହୁତ ଟେନସନ୍ ନେଉଛୁ ଦେଖ ଜୁଆଇ ପୁଅ ତମେ ବି ମୋତେ ହିଁ ଭୁଲ ବୁଝୁଛ ଇଏ ମୁଁ କ'ଣ ଦୋଷ କଲି ଇଏ ପରଟାଟା ତ ରାଗ ହେଇଛି ମୋ ନାତି ପାଇଁ କ'ଣ ମୋର ଚିନ୍ତା ନାହିଁ ମୁଁ କାହିଁ ସକାଳୁ ସକାଳୁ ଆରମ୍ଭ କରିବି କହିଲ ଏତେ ରାଗ ତମ କଥା ମାନି ଖାଇଲି ତା ବୋଲି କ'ଣ ପଶୁ ଖାଇବା ଖାଇବି ମୁଁ ମଣିଷଟି ଆଇ ଏଇଟା ଚାଖିକି ଦେଖନ୍ତୁ କେମିତି ଅଛି